रे सपना घरे थिला कि की कहूँ तुम मुटा पिला बेलर सांग कहली कौट आसते बरकोड़ी बंधु सपना के चिन्हा कर मो पिला दिनर सांग हाँ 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 डाकू डाकू हाँ हाँ पुଅ ଡାକିଦେଲ କେତେ ସାପିଲା ଦିନ ସାଙ୍ଗ ଡାକୁଛି ପୁଅ ଏ ପୁଅ हाँ ତତେ କିଏ ଡାକୁଛନ୍ତି किलो ବୋଉ ତୋ ପିଲା ଦିନ ସାଙ୍ଗ ପିଲାଦିନ ସାଙ୍ଗ मो पिला दिन सांग सेमिति तो कहीं नाहंती जना पड़ुनी धीरे सपना हाँ चिन्ह पार्नु मते एते दिन पर भेट बाट हेले अरे बहुत दिन हो गलानी जानी पारिनी अरे बहुत दिन हेलानी 7-8 वर्ष दिन तळु आमे भेट बाट आउ हेइने तू तो चाकरी करी गलु तू बड़ लोक हेइ गलु आउ आमे तो से बिलवारी काम करलु आउ कोन आउ जहा हेले भी मो सांग ना नहीं घर तुरुआ हां हां ନାଇଁ ମୋ ପୁଅର ଟିକେ ବାହାଘର ଠିକ କରିଦେଇଥିଲି କରିଛି ପୁଅର ବାହାଘର ପାଇଁ ଗୋଟେ କାର୍ଡ ଦବା ଲାଗି ଆସିଥିଲି ହଁ ଝିଅ କଣ କରୁଛି ଝିଅ କଣ ଘରେ ଅଛି ତାଙ୍କର ଆଉ ପୁଅ ତ ଆମର ଚାକିରି କରିଛି ଆଉ ସେଠି ବାହାଘର ଟିକେ ହବ ଏ ପାଖାପାଖି ଗାଁ ପାଖରେ ଆଉ ବାହାଘର ହବା ଲାଗି କାର୍ଡ ଟିକେ ଆଇଥିଲି ଦବାକୁ ହଁ ଭୋଜି ଭୋଜି ସବୁ ହଁ ସବୁ ଦେବେ ନା ଆଉ ତାହେଲେ ଠିକ ଅଛି ହଁ ଆଉ ତୁ ତ ସବୁ ଦେଇଗଲୁଣି ଆଉ ମୋର ତ ଏମିତି ଫାଙ୍କା ଫାଙ୍କା ରହିଲା ମୋ ପୁଅ ତ ଯାଇକି ବାହାରେ ପଡୁଛି ନାଇଁ ମ ସବୁ ଠିକ ହେଇଯିବ ସବୁ ଠାକୁରଙ୍କ ଲୀଳା ତୁ ଦେଖେ ମୋ ପୁଅ ପାଇଁ ଗୋଟେ ଭଲ ଜାଗା ହଉ ଠିକ ଅଛି ଆଉ କଣ ମୁଁ ଅଛି ପ୍ରତାପ ପ୍ରତାପ ସବୁ ରେଡି କରିବା ଆମେ ତ ସାଙ୍ଗ ପିଲାଦିନର ସାଙ୍ଗ କିଛି ଅସୁବିଧା ନାହିଁ ଚାଲିବା ଆଉ କଣ ହଉ ଦେଖେ ବାହାଘର ଦିନ ମୁଁ ଗଲେ ଦେଖା ହବା କଥା ହବା ହଉ ଠିକ ଅଛି ବୋଉ ପାଣି ଟିକେ ଆଣିବୁ ତମେ ନଉଛି ମତେ କଣ ଦଉଛୁ ତାକୁ ଦେ ହଁ ହଉ ହଉ ଠିକ ଅଛି ଓ କି ଶାନ୍ତି ଖରାରେ ଆସିକି ମଣିଷ ଝୋଲା ମରା ହେଇଯାଇଥିଲା ଖରା କେମିତି ହଉଛି ହଁ ପରା ଆଉ ମୁଁ ଗଲେ ସାଙ୍ଗ ଅଲଗା କାମ ଅଛି ଅନେକ ହଉ ହଉ ବାହାଘରିଆ କଥା ହୁଁ। ଆଉ କଣ କରିବା ଆମେ ଆଉ ତ ବସି ପାରିବୁନି ବ୍ୟସ୍ତ ଲୋକ ଚାଲେ ଆଉ ଏ କଣ ଘରୁ କରିବା? ଘରକୁ ଏ ଘର ହଉ ମୁଁ ଆସୁଛି ହଁ ହଁ ହଉ